नमस्कार उत्कल प्रदेश को स्वागत करुछि मैसा प्रथमे हेडलाइंस कलिंग बालीयात्रा रे लोकंक प्रबल भिड़ शांति श्रृंखला पई व्यापक पुलिस नियोजित साकार हेला भटली अंचलवासी बहुप्रतीक्षित स्वप्न 50 कोटी टंकारे निर्मित हेब 132 बाई 33 केवी विद्युत ग्रिड गतकाली उत्कल भारत सभापति खारबेळंकु आक्रमण घटना बीजेडी प्रायोजित आक्रमण बोली खारबेळंक अभियोग वर्तमान संपूर्ण खबर पारादीप प्रसिद्ध कलिंग बालीयात्रा रे बेस भिड़ जमीला सांस्कृतिक कार्यक्रम सह दर्शकों भितर झलसुला पारादीप विजु मैदान यासह शांति श्रृंखलापाई व्यापक पुलिस फोर्स नियोजित बालीयात्रा महोत्सव को आसुवा लोक मैंने पुरी आसीथिबा सुदर्शन चक्रर दर्शन कर जमीपारे लागिछि पारादीप्र प्रसिद्ध कलिंग बालीयात्रा महोत्सव तृतीय संध्यारे झलसुची पारादीप विजु मैदान आलोकमय सांस्कृतिक कार्यक्रम सहित दर्शकों भिड़ बढ़िबा सहित स्टॉल मानक किणा बिका चालू रही शांति श्रृंखला दृष्टि बालीयात्रा पड़िया रे व्यापक पुलिस मुतयन होइथिबार देखिबा को मिलछि यासह गृहिणी और छोट पिलामाने घर करणा सामग्री एवं खेलना आदि किणिबारे व्यस्त रहिथिले दर्शक माने विभिन्न प्रकार दोलीर मजा नेउथिले तेबे प्रत्येक संध्यारे विभिन्न कलाकार मानक द्वारा सांस्कृतिक कार्यक्रम परिवेषण करा जिबार व्यवस्था रहिछि सेपरी कलिंग बालीयात्रा महोत्सव रे दर्शक माने दर्शन करुछन्ती पुरी रु आसीथिबा सुदर्शन चक्र को जनगहली एते समुद्र जमी आम देखुजे जनगहली सेम समुद्र समुद्र जनगहली जहाँ जो जिन आप मन करके आसते नहीं जी आप निश्चित भाव आस नहीं कि सब भाया जिनस सब श्रेणीर सब भर जिनस कलिंग बालीयात्रा 2018 महोत्सव तृतीय संध्या झलसुची पारादीप विजु मैदान विजु मैदान दर्शकों भिड़ भी बढ़ुची दूरदूरा दर्शक छुट्टी आसुच्च देखापी कलिंग बालीयात्रा सांस्कृतिक कार्यक्रम सहित मीना बजार भी जिनस भी कि सहित डोली भी मजा नौ चार चटपटी भी मजा भी उठाऊँ कह जाए 2018 रही आकर्षण सुदर्शन चक्र जो पुरी आसी सुदर्शन चक्र भी दर्शन नौ दर्शक मानर भिड़ भी बढ़ुची पारादीप दीपक बारिक मेट्रो टीवी पारादीप्रु दीपक बारिकों रिपोर्ट मेट्रो टीवी साकार हेला भटली निर्वाचन मंडलवासी बहुप्रतीक्षित स्वप्न दूर हेब बिजुली समस्या उपकृत हेबे 20,000 उपभोक्ता दूर हेब चाषी जलसेचन समस्या खरीफ और रबि ऋतु चाष जमीरे हेब धान पनीपरिया चाष बरगढ़ जिला भटली ब्लॉक ग्रीन डोला ग्राम से 50 कोटी टंका व्ययर निर्मित हेब 132/33 केवी विद्युत ग्रिड एथिपाई शक्ति और श्रम मंत्री सुशांत सिंह भित्तिप्रस्तर स्थापन करने पर अंचलवासी मुहरें हसर लहरी खेल जाइछि बरगढ़ जिला भटली उदेपाली रायसभा कमगा अंबाभोना कंटपड़ा विद्युत ग्रिड अंचल उपभोक्ता लो वोल्टेज और विद्युत विभ्राट जो असुविधा भोगुते सेपरी बिजुली समस्या जो चाषी फसल उजुड़ी जाता महानदी तट ग्राम से राज्य सरकार पार्वती गिरी मेगा लिफ्ट जलसेचन प्रकल्प प्रतिष्ठा पर बिजुली समस्या सृष्टि होता भटली ब्लॉक ग्रीन डोला ग्राम से ओडिशा पावर ट्रांसमिशन कॉर्पोरेशन लिमिटेड पक्षर 50 कोटी टंका व्यय 132/33 केवी विद्युत ग्रिड निर्माण पर शक्ति और श्रम मंत्री सुशांत सिंह भित्तिप्रस्तर स्थापन पर लोकों मनरे सृष्टि नूतन आशार किरण उच्च क्षमता संपन्न ग्रिड कार्यकारी होगा दूर हेब बिजुली समस्या अच्छे जेन आम भटली ग्रीन डोला एरिया जेन आम 132/33 रेन ग्रिड रित्तिप्रस्तर स्थापन कराई आम जेन 11 ग्रिड अच्छे से लाइन जापर आम मेगा लिफ्ट 3 अच्छे से भी आम लाइन इटा हवा जेनटा कि आम अंचल समस्ते लाभान्वित हे आनेक गुड लाइन रस्यार समाधान हो पार्बा बेसि डीप बोरवेल जेन चाषी मैंने जेन अच्छा चाषी भाई मानक बेस गोटे सुविधा सुजोग यहाँ आज जेन मेगालिफ्ट आमर जेन 132/33 ग्रिड रो विराट गोटे सबस्टेसन आज ग्रीन डोला उद्घाटन हो सारी इटा विशेषकर आमर
3,500-4,000 ଆମର ଯେଉଁ ଗଭୀର ନଳକୂପ ଖନନ ହୋଇଛି ତାକେ ପାୱାର ସପ୍ଲାଇ ହେବା ବିଶେଷ କରି ସମ୍ଭାବନାରେ ଏକଦମ ଆମର ଯେ ହେଇସାରିଛି ଆମର ମେଗାଲିଫ୍ଟ ଚିଖିଲି ମତରାଡ଼ି ଏବଂ ତାମଦେଇଠାରେ ତାକୁ ପାୱାର ସପ୍ଲାଏ କରାହେବା ଆଉ ଶକ୍ତି ସମସ୍ୟା ଆଉ ନାଇଁ ରୁହେ ସେଥିଲାଗି ଆମର ସମ୍ଭାବନା ବ୍ଲକ ଏବଂ ହଟଲି ନିର୍ବାଚନ ମଣ୍ଡଳୀ ସମସ୍ତେ ଆଜିର ଐତିହାସିକ ପଦକ୍ଷେପ ଲାଗି ଆଜି ସମସ୍ତେ ଖୁସି। ସାକାର ହେଲା ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଦୂର ହେବ ଚାଷୀଙ୍କ ଜଳସେଚନର ସମସ୍ୟା, ଶସ୍ୟ ଶ୍ୟାମଳା ହେବ ଚାଷୀଙ୍କ କ୍ଷେତ। ତାମଦେଇ, ଅନ୍ତରାଡ଼ି ଓ ଚିଖିଲି ଗ୍ରାମରେ ରାଜ୍ୟ ସରକାର ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ସମେତ 5 33/11 kV ବିଦ୍ୟୁତ୍ ଗ୍ରିଡ୍କୁ ସିଧାସଳଖ ବୁର୍ଲା ପାୱାର ଚ୍ୟାନେଲରୁ ବିଜୁଳି ଯୋଗାଣ କରାଯିବ। ଏଥିସହ 20,000 ଉପଭୋକ୍ତାଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଆସନ୍ତା 6 ମାସ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାମ ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଗ୍ରୀନ୍ ଡୋଲା ଗ୍ରାମରେ ଭିତ୍ତିପ୍ରସ୍ତର ଉତ୍ସବରେ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 10,000 ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଦେଖନ୍ତୁ ଆମର 132/33 ଗ୍ରିଡ୍ ଯୋଉ ଆଜି ଶୁଭ ଦିଆ ହେଲା ହୋଟଲି ଭିମଡୋଲା ଠାରେ, ଏଟାକୁ ଆମର ଚାଷୀ ଗ୍ରିଡ୍ ବୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଉମାପନା ବ୍ଲକରେ ଥିବା 3 ମେଗାଲିପ୍ ଏବଂ ଆମର ହଜାର ହଜାର ସଂଖ୍ୟାରେ ବିଜୁ କୃଷକ ବିକାଶ ଯୋଜନାରେ ଆମର ଯୋଉ ଗଭୀର ନଳକୂପ ଅଛି ଏଟା ପ୍ରଥମେ ଚାର୍ଜ ଦିଆହେବ, ତାପରେ ଆମର 5 33/11 kV ଗ୍ରିଡ୍କୁ ଚାର୍ଜ ଦିଆହେବ। ଏହାଦ୍ୱାରା 20,000 ମାନେ କଞ୍ଜୁମର ବି ଉପକୃତ ହେବେ। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏହି ଅଞ୍ଚଳର ବିଦ୍ୟୁତ୍ ସମସ୍ୟା ଗ୍ରିଡ୍ ଦ୍ୱାରା ସମାଧାନ ହୋଇପାରିବ। ଖର୍ଚ୍ଚ ହେବ ଏବଂ ଆଜି ଯାଙ୍କର ତତ୍ତ୍ୱାବଧାନରେ ଯାଙ୍କର ଇନିସିଏଟିଭରେ କାର୍ଯ୍ୟକ୍ରମ ହେଲା। ଆମର ପ୍ରିୟ ନବୀନ ପଟ୍ଟନାୟକ ନାମ ଜଲ୍ଦି ଆରମ୍ଭ ହେବ ଏବଂ ବିଦ୍ୟୁତ୍ ସମସ୍ୟା ଥିଲା ପାୱାର କଟ୍ ଲୋକଙ୍କ ବିଶେଷ କରି 2 ମେଗା ଲିଫ୍ଟ ଅଛି ମାବନା ବ୍ଲକରେ ଗାନ୍ଧେ ଏବଂ ସିଜିକାଲ ଏରିଆରେ ଅଛି, ସେଠି ଯେଉଁ ପାୱାର ସମସ୍ୟା ସମାଧାନ ହେବ ଚାଷୀମାନଙ୍କ ପାଇଁ ପାଣି ଆସି ଚାଷୀମାନଙ୍କ କ୍ଷେତ୍ର ଏବଂ ଚାଷୀମାନଙ୍କ ଯାହା ଅଛି ଡିପ୍ ବୋରୱେଲ୍ ସେଥିପାଇଁ ବିଜୁଳି ରହିବ। ପ୍ରତ୍ୟେକ ଘରକୁ 24x7 24 ଘଣ୍ଟା ବିଜୁଳି ପହଞ୍ଚିବ ଏବଂ ଏ ଅଞ୍ଚଳ ଯେଉଁ ଦାବି ଥିଲା ଆଜି ସମାଧାନ ହୋଇଛି, ତେଣୁ ଆଜି ପ୍ରଥମ ପାଇଁ ଗୋଟେ ହୋଇଛି। ବିଦ୍ୟୁତ୍ ଗ୍ରିଡ୍ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅଞ୍ଚଳର ହଜାର ହଜାର ଚାଷୀଙ୍କ ସାକାର ହୋଇଛି ଐତିହାସିକ ସ୍ୱପ୍ନ ଓ ସେମାନଙ୍କ ମୁହଁରେ ଫୁଟିଛି ହସର ଲହରୀ। ପାରାଦୀପରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲାର ସଂସ୍କୃତି ଓ ପରମ୍ପରା ସବୁବେଳେ ନିଆରା। ଏଠାରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ କୋଠିଶାଳ ବା ଓଷା କୋଠି ଅନ୍ୟତମ। ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରସିଦ୍ଧ ପର୍ବ ଅଟେ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଦେଖିବା ଏହି ରିପୋର୍ଟ। ଓଡ଼ିଶାରେ ହେଉଥିବା ଯାତ୍ରାଠାରୁ ଗଞ୍ଜାମ ଜିଲ୍ଲାର ସଂସ୍କୃତି ଓ ପରମ୍ପରା ନିଆରା। ଏହି ଜିଲ୍ଲା ଶୈବ, ଶାକ୍ତ, ଗଣପର୍ବ ଓ ସମସ୍ତଙ୍କର ଆରାଧନାର କ୍ଷେତ୍ର। 12 ମାସରେ 13 ପର୍ବ ସହିତ ଏହାର ସଂସ୍କୃତିକୁ ନେଇ କେତେକ ପର୍ବପର୍ବାଣି ପାଳନ ହୁଏ, ସେ ମଧ୍ୟରୁ କୋଠିଶାଳ ବା ଓଷା କୋଠି ଅନ୍ୟତମ। ଏହା ଏକ ଦେବୀ ଆରାଧନାର ପର୍ବ ହୋଇଥିଲେ ମଧ୍ୟ ଭିନ୍ନ ଧରଣର ଲୋକ ପରମ୍ପରା ଦକ୍ଷିଣ ଓଡ଼ିଶାର ଏହା ସବାଗ୍ରେ ରହିଥାଏ। ଗ୍ରାମମାନଙ୍କର କୃଷକ ଶ୍ରେଣୀର ଲୋକମାନେ ମୁଖ୍ୟତଃ ଏହା ପାଳନ କରିଥାନ୍ତି। 12 ମାସରେ 13 ପର୍ବ ଏ ହେଉଛି ଭାରତର ଓଡ଼ିଶାର ଏକ ପରମ୍ପରା ଯେଉଁଠିକି 12 ମାସରେ 13 ପର୍ବ ଖାସ କରି ଗଞ୍ଜାମରେ ଏମିତି ଏକ ପର୍ବ ଦେଖିବାକୁ ମିଳେ ଯେଉଁଟାକି ଆମର ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ପ୍ରାୟତଃ ଦେଖିବାକୁ ମିଳେ, ଯେଉଁଥିରେ ଗଞ୍ଜାମରେ ଏମିତି ଏକ ପର୍ବ ଅଛି ଯେଉଁଟାକି କୋଠିଶାଳ ନାମରେ ନାମିତ ହୋଇଛି, ଯେଉଁଟାକି ଗ୍ରାମର ପ୍ରତ୍ୟେକ ଗ୍ରାମଦେବୀଙ୍କଠୁ ଗୁଆ ଆଣି ଏହି 1 ମାସ ପୂର୍ବରୁ ଏହି ପର୍ବ ପୂଜା। ଆଶ୍ୱିନ ଶୁକ୍ଲ ଅଷ୍ଟମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ଗ୍ରାମଦେବୀଙ୍କ ପୀଠରୁ ଗୁଆ ଅଣାଯାଇ ଗ୍ରାମ ବା ସାହିର ଏକ ସ୍ୱତନ୍ତ୍ର ବାରଣ୍ଡାରେ ସ୍ଥାପନ କରାଯାଏ। ଏହାର କାନ୍ଥରେ ମା ମଙ୍ଗଳା, କାଳୀ ଆଦି ଦେବାଦେବୀଙ୍କ ଅନେକ ଚିତ୍ର ଅଙ୍କାଯାଇ ଭକ୍ତିଭାବରେ ପୂଜନ କରାଯାଏ। ମୁଖ୍ୟ କାଳିସୀ ବା ଉପାସକ ଆରମ୍ଭ ଦିନରୁ ଉଦ୍ଯାପନୀ ପର୍ଯ୍ୟନ୍ତ ନୈଷ୍ଠିକତା ସହ ପାଳନ କରି ରୁହନ୍ତି। ପ୍ରତ୍ୟେକ ଦେବୀମାନଙ୍କ ପାଇଁ ଏକ ଘଟ କୁମ୍ଭ ସ୍ଥାପନ କରାଯାଏ।
ଏହା ଫୁଲରେ ସୁସଜ୍ଜିତ ହୋଇ ପ୍ରତି ମଙ୍ଗଳବାର ମଧ୍ୟରାତ୍ରରେ କୁମ୍ଭଗୁଡ଼ିକୁ ଗ୍ରାମ ପରିକ୍ରମା କରାଯାଏ। ଚାଙ୍ଗୁ ବାଦ୍ୟର ତାଳେ ତାଳେ ବାଳ ବୃଦ୍ଧ ଯୁବକ ସମସ୍ତେ ନୃତ୍ୟରତ ହୋଇଉଠନ୍ତି। ପାଦରେ ଘୁଙ୍ଗୁର ଓ ହାତରେ ମୟୂର ପୁଚ୍ଛ ସହ ଏଥିରେ ଏକ ଗାହାଣୀ ଦେବୀଙ୍କ ସ୍ମୃତି ବନ୍ଦନା ବୋଲୁଥାଏ। ଏହି ପର୍ବ ଏକ କୃଷିଭିତ୍ତିକ ସୂଚନା ଦିଏ, କାରଣ ପଞ୍ଚଶସ୍ୟ ଗଜା କରାଯାଏ, ହଳ ବନ୍ଧାଯାଏ ଇତ୍ୟାଦି କିମ୍ବଦନ୍ତୀ କହେ। ମାଙ୍କ ନିକଟରେ ଏହି ପଞ୍ଚଶସ୍ୟ ଅର୍ପଣ ଏକ ଭଲ ମଙ୍ଗଳ କାମନା କରାଯାଏ। ଶେଷ ଦିନ କୁମ୍ଭ ସହ ଗଜାବୀଜଗୁଡ଼ିକୁ ବିସର୍ଜନ କରାଯାଏ। ମମ ଠାକୁରାଣୀ ଠାବେ ଠାବେ ବିହର ମଙ୍ଗଳେ ମଙ୍ଗଳ କୋଟିଏ ମଙ୍ଗଳବାର ମହାମାୟା ଭୃତ ପ୍ରେତ ମହିମା ତୁମର ମହାମାୟା ଭୃତ ପ୍ରେତ ମହିମା ତୁମର। ଏଥିରେ ଅଗ୍ନିରେ ଚାଲିବା ଓ ଗୁହାରିଆ ପଡ଼ିବା ବା ମାନସିକ କରିବା ଆଦି ଶେଷ ଦିନ ହୋଇଥାଏ। ଏଣୁ ଗଞ୍ଜାମର ଅନେକ କଳା ସଂସ୍କୃତି ସହ କୋଠିଶାଳର ବାଦ୍ୟ ନୃତ୍ୟ ଓ ଗାହାଣୀ ଗୀତ ସବୁଦିନ ପାଇଁ ଜଡ଼ିତ ରହି ଗଞ୍ଜାମର ସଂସ୍କୃତିକୁ ସମୃଦ୍ଧ କରିଥାଏ। ଏମିତି ମାସକୁ ଥରେ ମହାପ୍ରଭୁ ଆଣୁଛୁ, ଆଣିକିରି ଗାଁ ଗାଁ ବୁଲେଇକିରି ଯାତ୍ରା ଚାଲୁଛି। ବେଗୁନିଆପଡ଼ାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଗତକାଲି ପଥପ୍ରାନ୍ତ ସଭା ଚାଲିଥିବା ବେଳେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ହୋଇଛି। ଏହାସହ କାଶୀପୁର ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ସୁମନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ଏହା ବିଜେଡି ପ୍ରାୟୋଜିତ ଆକ୍ରମଣ ବୋଲି ଖାରବେଳ ଅଭିଯୋଗ କରିଛନ୍ତି। ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ପଥପ୍ରାନ୍ତ ସଭାବେଳେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ଘଟଣାରେ କାଶୀପୁର ପୋଲିସ ଆକ୍ରମଣ କରିଥିବା ସୁମନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। କେଉଁ କାରଣରୁ ଯୁବକ ଜଣକ ସାଧାରଣ ସଭାରେ ଏମିତି ଆକ୍ରମଣ କଲେ ସେ ନେଇ ପୋଲିସ ତଦନ୍ତ କରୁଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଏହା ବିଜେଡି ପ୍ରାୟୋଜିତ ଆକ୍ରମଣ ବୋଲି ଖାରବେଳ ସ୍ୱାଇଁ ଅଭିଯୋଗ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରି କ୍ରାଇମବ୍ରାଞ୍ଚ ତଦନ୍ତ ସହିତ କାହିଁକି ବାରମ୍ବାର ଖାରବେଳଙ୍କୁ ଏପରି ଆକ୍ରମଣ ହେଉଛି, ଏହା ପଛରେ ଅସଲରେ କିଏ ଅଛି ତାକୁ ଧରିବା ଲାଗି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ଖାରବେଳ ସ୍ୱାଇଁ ଗତକାଲି କାଶୀପୁର ବ୍ଲକ ଟିକିରିରେ ଭାଗ୍ୟ ପରିବର୍ତ୍ତନ ସଭା ପାଇଁ ଯାଇଥିଲେ। ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ସ୍ୱାଇଁ ନିଜ ବକ୍ତବ୍ୟ ପ୍ରଦାନ ସମୟରେ କିଛି ଯୁବକ ମଞ୍ଚ ନିକଟକୁ ଚାଲିଆସି ତୁରନ୍ତ ସଭା ବନ୍ଦ କରି ସ୍ଥାନ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲେ। ହଠାତ୍ ସୁମନ୍ତ ନାୟକ ନାମକ ଜଣେ ଯୁବକ ମଞ୍ଚ ଉପରକୁ ଚଢ଼ିଯାଇ ତାଙ୍କ ମୁହଁକୁ ଆକ୍ରମଣ କରିଥିଲେ। କାଶୀପୁରରେ ପହଞ୍ଚୁ ଥାନାକୁ ଆଗେ ଗଲୁ, ତାଙ୍କୁ କହିଲୁ ଯେ ଆମେ ଆସିଗଲୁ ବି, ଆମେ ତ ପରମିଶନ ନେଇଥିଲୁ, ଆପଣ ଟିକେ କାହାକୁ ପଠାନ୍ତୁ। ସେ କହିଲେ ହଁ ପଠାଉଛୁ, କିନ୍ତୁ କାହାରିକି ପଠେଇଲେ ନାହିଁ। ତାପରେ ଆମେ ଯାଇକି ଆମର ଅନ୍ୟ ସଭା ଥିଲା, କେସିଂପୁରରେ ଥିଲା, କୁଲମେରାରେ ଥିଲା, ତେଣୁ ଆମେ ମିଟିଂ ଆରମ୍ଭ କରିଦେଲୁ। ମିଟିଂ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଲିଫ୍ଲେଟ୍ ବାଣ୍ଟୁଥିଲୁ, ସେତେବେଳେ ଜଣେ ଜଣେ କହିଲେ ବିଜେଡ଼ି ବିରୁଦ୍ଧରେ କହିଲେ ତୁମକୁ ହାଣିଦେବୁ, ଅତି ଅଶ୍ଳୀଳ ଭାଷାରେ କହୁଥିଲେ। ତାପରେ କହିଲୁ ନା ଆମେ କହିଲୁ ଆମେ ମିଟିଂଟା ଆରମ୍ଭ କରୁଛୁ, ଶୁଣ ଆମେ କ'ଣ କହୁଛୁ। ତାପରେ ମିଟିଂ ଆରମ୍ଭ ହେବାର କିଛି ସମୟ ପରେ ତାପରେ କହିଲେ ତୁମକୁ କିଏ କହିଲା ଏଠିକି ଆସିବ, ଆମକୁ ନ ପଚାରିକି କେମିତି ଏଠିକି ଆସିଛ, ଏହା କହିକି ଆରମ୍ଭ କଲେ, ଗୋଳମାଳ ଆରମ୍ଭ କଲେ। କରିବାରୁ ମୁଁ ଭାଷଣ ଦେଉଥିଲି, ମୁଁ ବସି ପଡ଼ିଲି ଚେୟାରରେ। ମୁଁ କହିଲି ଯାଅ, ଆମେ ଦୁଇ ଜଣଙ୍କୁ ପଠେଇଲି ଯେ ଯାଇ ତୁମେ ପୋଲିସକୁ ଡାକିକି ଆଣ, ନହେଲେ ଏଠି ମିଟିଂ ହେବା ସମ୍ଭବ ହେବନି। ସେମାନେ ଗଲେ, କିନ୍ତୁ ସେ ଯିବାର ପରେ ଏମାନେ ମୋ ଉପରେ ଆକ୍ରମଣ କଲେ। ଏହାକୁ ନେଇ ଖାରବେଳ କହିଛନ୍ତି ଯେ ବିଜେଡି ବିରୁଦ୍ଧରେ କହିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆକ୍ରମଣ କରାଇଛନ୍ତି। ପୋଲିସ ଆକ୍ରମଣରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ କାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯିବା ସହିତ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ କୁଆଡ଼େ ଆସିଥିଲେ ତାହାର ମଧ୍ୟ ତଦନ୍ତ ହେବ ବୋଲି ଏସ୍ପି ରାହୁଲ ପିଆର ପ୍ରକାଶ କରିଛନ୍ତି। ସେ ଅଭିଯୋଗ ଆମ ପାଖରେ ବି ହୋଇଛି, ସେ ଅନୁସାରେ ଗୋଟେ କାଶୀପୁର ଥାନା ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ସେ ସମ୍ପୃକ୍ତ ଆକ୍ରମଣକାରୀକୁ ମଧ୍ୟ ଆମର ଅଟକ ରଖିକି ତାକୁ ଜେରା ଚାଲିଛି। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।